ମାଗଣାରେ ମିଳୁଥିବା ସମୟକୁ ଯିଏ ମୂଲ୍ୟବାନ ଭାବିଲା ସେ ସମୟକୁ ପଛରେ ପକାଇ ନିଜକୁ ଉନ୍ନତି କରିପାରିଲା। ସେହି ମଣିଷର ଭଲ ପାଇବା କେବେ ମିଛ ହୋଇପାରିବନି, ଯିଏ ତୁମକୁ ଦୁଃଖରେ ଦେଖି ନିଜେ ବି ଦୁଃଖୀ ହୋଇଯାଏ ଆଉ ତୁମକୁ ବ୍ୟସ୍ତ ହେବାର ଦେଖି ତୁମ ପାଇଁ ଚିନ୍ତାରେ ପଡ଼ିଯାଏ। ସବୁ ଜାଣି ମଧ୍ୟ ଯଦି ତୁମେ ଭୁଲକୁ ଭୁଲ ନ କହିପାରୁଛ ତାହେଲେ ତୁମେ ନିଜ ଅଧିକାର ପାଇଁ ବି କେବେ ଲଢ଼ିପାରିବନି। ଜଣେ ଗରିବ ହିଁ ବୁଝିପାରିବ କି ଆଉ ଜଣେ ଭୋକରେ ଶୋଇବାର କଷ୍ଟ କେତେ। ଜଣେ ସଚ୍ଚା ପ୍ରେମୀ ହିଁ ବୁଝିପାରିବ କି ଆଉ ଜଣେ ପ୍ରେମୀର ବିଚ୍ଛେଦର କଷ୍ଟ କେତେ। ସେହି ମଣିଷ ଉଚିତ ମଣିଷ ହୋଇଥାଏ ଯିଏ ଖରାପ ସମୟରେ ଭାଙ୍ଗି ପଡ଼େନି ଆଉ ଭଲ ସମୟରେ ଗର୍ବ କରେନି। ଫାଇଦା ଭାରି ବେକାର ଜିନିଷ, କେହି କାହାକୁ ଦିଅନ୍ତି ନାହିଁ। ସମସ୍ତେ ସମସ୍ତଙ୍କ ଠାରୁ ଉଠାଇବାକୁ ଚାହାନ୍ତିନି। ଆଜିକାଲିର ସମ୍ପର୍କ ଠାରୁ ମୋବାଇଲର ବ୍ୟାଟେରୀ ଭଲ। ଚାର୍ଜ ସରିବା ପୂର୍ବରୁ ୱାର୍ଣ୍ଣିଂ ତ ଦିଏ, ନହେଲେ ସମ୍ପର୍କ କେତେବେଳେ ଯେ ସ୍ୱାର୍ଥ ସରି ନିଜେ ସରିଯାଏ ଜଣା ବି ପଡ଼େନି। ତୁମକୁ ଭଲ ପାଉଥିବା ମଣିଷଟି ଯେବେ ତୁମକୁ ସମୟ ଦେବା ବନ୍ଦ କରିଦିଅନ୍ତି ନା, ବୁଝିଯାଅ କି ତାଙ୍କ ହୃଦୟରେ ତୁମ ପାଇଁ ଆଉ ପୂର୍ବ ଭଳି ଭଲ ପାଇବା ନାହିଁ।